ଧର୍ମପଦ କିଏ? କାହିଁକି ବାରଶହ ବଢ଼େଇ ବଦଳରେ ଏକ ବାର ବର୍ଷର ନିରୀହ ଶିଶୁକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ? ଧର୍ମପଦର କ'ଣ ଥିଲା ଦୋଷ? ଏବଂ କୋଣାର୍କ ମନ୍ଦିରରେ କାହିଁକି ସୂର୍ଯ୍ୟ ଦେବତାଙ୍କୁ ଆଉ ପୂଜା କରାଯାଉନାହିଁ? ସତରେ କ'ଣ ରହିଛି ଏହି କୋଣାର୍କ ମନ୍ଦିରର ତଥା ଧର୍ମପଦର ଆତ୍ମକାହାଣୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଧର୍ମପଦର ଆତ୍ମକାହାଣୀ। ଭାରତ ଦେଶ କଳିଙ୍ଗ ରାଜ୍ୟ, ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ଲାଙ୍ଗୁଡ଼ା ନରସିଂହ ଦେବ। ସେତେବେଳେ ରାଜାମା ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୁଦ୍ଧ କରି ସେ ରାଜ୍ୟକୁ ଜୟ କରିଥାନ୍ତି, ସେ ରାଜ୍ୟରୁ ଆଣିଥିବା ସମସ୍ତ ହୀରା ନୀଳା ମୋତି ମାଣିକ୍ୟ ସେହି ପଇସାରେ ଶାସନ ବ୍ୟବସ୍ଥାକୁ ଅର୍ଥାତ୍ ନିଜ ରାଜ୍ୟ ସମ୍ଭାଳିଥାନ୍ତି। ଲାଙ୍ଗୁଡ଼ା ନରସିଂହ ଦେବ ମଧ୍ୟ ଯେତେବେଳେ କାକଟୀୟ ବଂଶ ଦ୍ୱିତୀୟ ରାଜା ଗଣପତିଙ୍କ ସହିତ ଯେତେବେଳେ ଯୁଦ୍ଧ କରି ସେ ନିଜ ଘରକୁ ଫେରିବା ସମୟରେ ତାଙ୍କୁ ଏକ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଠିକ୍ ସେହି ସମୟରେ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ମାତା ଆସି ନିଜ ପୁତ୍ରକୁ ଆଶୀର୍ବାଦ ଦେଉଥିଲେ। ଆଶୀର୍ବାଦ ଦେଲାବେଳେ ଲାଙ୍ଗୁଡ଼ା ନରସିଂହ ଦେବ ନିଜ ମାତାଙ୍କୁ ପଚାରନ୍ତି, ହେ ମା, ଅଛି କି କୌଣସି ମାନସିକ? ଏହି କ୍ଷଣି କର ବ୍ୟକ୍ତ ମୁଁ ସେ ମାନସିକକୁ ନିଶ୍ଚୟ କରିବି ପୂରଣ। ଠିକ୍ ସେହି ସମୟରେ ମା କହନ୍ତି, ଯେତେବେଳେ ମୁଁ ନିସନ୍ତାନ ଥିଲି ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିରକୁ ଯାଇ ମୁଁ ଏକ ସନ୍ତାନର ଭିକ୍ଷା କରିଥିଲି, ଠିକ୍ ସେହି ସମୟରେ ପ୍ରଭୁ ସୂର୍ଯ୍ୟ ମହାଦେବତାଙ୍କର ଆଶୀର୍ବାଦ ହେଲା ଏବଂ ତୁମେ ମୋର ପୁତ୍ର ଭାବରେ ଜନ୍ମ ହେଲ। ସେଇଥିପାଇଁ ପ୍ରଭୁ ସୂର୍ଯ୍ୟଦେବତାଙ୍କର ଏକ ଭବ୍ୟ ମନ୍ଦିରଟିଏ ଆମ କଳିଙ୍ଗ ରାଜ୍ୟରେ ନିର୍ମାଣ କର। ରାଜା ନରସିଂହ ଦେବ ଆଉ କାଳବିଳମ୍ବ ନ କରି ସେହି ରାଜ୍ୟର ଶିବେଇ ସାନ୍ତରାଙ୍କୁ ନିଜ ରାଜସଭାକୁ ଡକାଇଲେ। ସେହି ସ୍ଥାନରେ ଶିବେ ସାନ୍ତରାଙ୍କୁ କହିଲେ, ମୋହରେ ମାତା ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠାର ଆଦେଶ ମୋତେ କରିଛନ୍ତି ଏବଂ କିପରି ଭାବରେ ଆମ୍ଭେ ସେହି ସୂର୍ଯ୍ୟ ମନ୍ଦିରଟି ନିର୍ମାଣ କରିବା ସେଥିପାଇଁ ମୁଁ ଆପଣଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କରିଛି। ସୂର୍ଯ୍ୟ ମନ୍ଦିର କିପରି ଭାବରେ ଜାକ ଜମକରେ ନିର୍ମାଣ ହେବ ସେଥିପାଇଁ କିଛି ମନ୍ତବ୍ୟ ରଖ। ଠିକ୍ ସେହି ସମୟରେ ଶିବେ ସାନ୍ତରା କହନ୍ତି, ଆମ୍ଭରି ରାଜ୍ୟରେ ଏକ ବିଶୁ ମହାରଣା ନାମକ ମନ୍ଦିର କାରିଗର ପ୍ରସ୍ତରରୁ ମନ୍ଦିର ନିର୍ମାଣ କରୁଛନ୍ତି। ସେହି ବିଶୁ ମହାରଣାଙ୍କୁ ଆମେ ଯଦି ଆମନ୍ତ୍ରଣ କରି ଏହି ବାବଦରେ ପଚରା ଉଚରା କରିବା ତାହେଲେ ମନ୍ଦିର ନିର୍ମାଣ ପାଇଁ ଆମେ ଆଉ ଏକ ପଦକ୍ଷେପ ଆଗକୁ ଯାଇପାରିବା। ସଙ୍ଗେ ସଙ୍ଗେ ସେହି ରାଜ୍ୟର ମହାନ କାରିଗର ବିଶୁ ମହାରଣାକୁ ମହାରାଜାଙ୍କର ସିଂହାସନ ସମ୍ମୁଖକୁ ଆମନ୍ତ୍ରଣ କରାଗଲା। ବିଶୁ ମହାରଣା ଯିଏକି କାରିଗରୀ ବିଦ୍ୟାରେ ନିପୁଣ, ତାଙ୍କ ବାପା ମା କେହି ନଥିଲେ, ଖାଲି ତାଙ୍କ ସ୍ତ୍ରୀ ଥିଲେ। ସେ ନିଜ ସ୍ତ୍ରୀଙ୍କୁ କହିଲେ, ଆମର ରାଜ୍ୟର ରାଜା ଅର୍ଥାତ୍ ଲାଙ୍ଗୁଡ଼ା ନରସିଂହ ଦେବ ମୋତେ ତାଙ୍କ ସିଂହାସନ ସମ୍ମୁଖକୁ ହାଜିର ହେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ମୁଁ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ପାଖରେ ଯଦି ଉପସ୍ଥିତ ନ ହୁଏ ତାହେଲେ ରାଜା ମୋତେ ଦଣ୍ଡ ଦେଇପାରନ୍ତି। ସଙ୍ଗେ ସଙ୍ଗେ ଯାଇ ସେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଲାଙ୍ଗୁଡ଼ା ନରସିଂହ ଦେବ, ଶିବେଇ ସାନ୍ତରା ଏବଂ ବିଶୁ ମହାରଣା ତତ୍ସହିତ ସମସ୍ତ ରାଜନ୍ୟ ମଣ୍ଡଳୀ ମନ୍ଦିର କିପରି ଭାବରେ ନିର୍ମାଣ ହେବ, ପଥର କେଉଁଠୁ ଆସିବ, କଳାକୃତି ପାଇଁ କେଉଁ କେଉଁ ଶୈଳୀ ଦୃଷ୍ଟି ଆକର୍ଷଣ କରିବ, ସେହିସବୁ କଥା ବିଷୟରେ ସେମାନେ ଆଲୋଚନା କଲେ ଏବଂ ବିଶୁ ମହାରଣାଙ୍କୁ କୁହାଗଲା, ତୁମ୍ଭର ଯେତିକି କାରିଗର ଅଛନ୍ତି ସମସ୍ତ କାରିଗରମାନଙ୍କୁ ଏହି ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଲଗାଇ ଦିଅନ୍ତୁ। ଠିକ୍ ସେହି ସମୟରେ ବିଶୁ ମହାରଣା କହନ୍ତି, ମୋହରି ପାଖରେ 1200 ଉଚ୍ଚଶିକ୍ଷିତ କାରିଗର ମୋ ସହିତ ଅଛନ୍ତି, ଯେଉଁମାନେ କି ଏହି କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଆମ୍ଭମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଏତିକି କହି ବିଶୁ ମହାରଣା ନିଜ ଘରକୁ ଫେରି ଆସିଲେ।
ସମସ୍ତ କାରିଗର ମାନଙ୍କୁ ପ୍ରସ୍ତୁତ କଲେ। କିଛି ଦିନ ଗଲା, ସମସ୍ତ କାରିଗର ବନ୍ଧୁ ବିଶୁ ମହାରଣ ଘରକୁ ଆସିଲେ ଏବଂ ବିଶୁ ମହାରଣଙ୍କୁ କହିଲେ, ଚାଲ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆମ୍ଭେ ବାହାରି ପଡ଼ିବ। ଠିକ୍ ସେହି ସମୟରେ ବିଶୁ ମହାରଣଙ୍କ ସ୍ତ୍ରୀ ବିଶୁ ମହାରଣଙ୍କୁ କହନ୍ତି, ହେ ସ୍ୱାମୀ, ଗୋଟିଏ ଖୁସିର ଖବର ଅଛି। ମୋହରି ପେଟରେ ଏକ ସନ୍ତାନ ଜନ୍ମ ନେବାର ଅଛି। ଠିକ୍ ସେହି ସମୟରେ ବିଶୁ ମହାରଣ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେହି ସ୍ଥାନରେ ତାଙ୍କ ସ୍ତ୍ରୀଙ୍କୁ ସେ କହିଲେ, ଯେତେବେଳେ ଶିଶୁଟି ଜନ୍ମ ହେବ, ଯଦି ପୁତ୍ର ସନ୍ତାନ ହୋଇ ଜନ୍ମ ହେବ, ତାହାର ନାମ ଧର୍ମପଦ ରଖିବ। ଏତିକି କହି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ସେମାନେ ମନ୍ଦିର ନିର୍ମାଣ କାର୍ଯ୍ୟରେ। ଯେତେବେଳେ ସେମାନେ ସେହି ମନ୍ଦିର ନିର୍ମାଣ କାର୍ଯ୍ୟ ସ୍ଥଳକୁ ଆସି ପହଞ୍ଚିଲେ, ଦେଖିଲେ ସମୁଦ୍ର ଏବଂ ଚନ୍ଦ୍ରଭାଗା ନଦୀ ତଟଦେଶରେ ସମୁଦ୍ରର ଭୟଙ୍କର ଚିତ୍କାର ଶୁଭାଯାଉଥାଏ। ସେମାନେ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଅନେକ ସ୍ଥାନରୁ ପ୍ରସ୍ତରକୁ ଆମଦାନୀ କଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ। ଦିନ ପରେ ଦିନ ବିତିଗଲା, ମନ୍ଦିର ନିର୍ମାଣ କାର୍ଯ୍ୟ ଅନେକ ଆଗକୁ ଆଗେଇ ଯାଇଥିଲା। ରାଜା ମଝିରେ ମଝିରେ ଆସି ମନ୍ଦିରର ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ। ଏପଟେ ବିଶୁ ମହାରଣଙ୍କ ସ୍ତ୍ରୀ ପେଟରେ ଏକ ପୁତ୍ର ସନ୍ତାନଟି ଜାତ ହେଲା। ତାଙ୍କ ସ୍ତ୍ରୀ ସେହି ପୁତ୍ର ନାମ ଧର୍ମପଦ ରଖିଦେଲେ। ଶିଶୁଟି ଧୀରେ ଧୀରେ ବଡ଼ ହେଲା। ସେ ନିଜ ପାଖ ଆଖ ଗୁରୁଙ୍କ ପାଖକୁ ଯାଇ ଶିକ୍ଷା ଅଧ୍ୟୟନ କରୁଥାଏ। ଠିକ୍ ସେହି ସମୟରେ ତା ସାଙ୍ଗମାନେ ତାକୁ ଚିଡ଼ଉଥାନ୍ତି, କହୁଥାନ୍ତି, ରେ ଧର୍ମପଦ, ତୋ ବାପା କିଏ? ତୋ ବାପାକୁ ତ ଆମେ କିଏ ଦେଖିନାହୁଁ, ତୁ କ'ଣ ବିନା ବାପର ସନ୍ତାନ? ସେହିସବୁ କଥା ଶୁଣି ଧର୍ମପଦ କାନ୍ଦି କାନ୍ଦି ଆସି ନିଜ ମାଙ୍କୁ ପ୍ରଶ୍ନ କରେ, ହେ ମା, ମୋର ପିତା କିଏ? ମୁଁ ଜନ୍ମ ହେଲାଠୁ କେବେ ହେଲେ ମୋ ବାପାଙ୍କୁ ଦେଖିନାହିଁ, କହିକି ପାରିବ ମୋର ପିତା କିଏ, ସେ ଏବେ କେଉଁଠି ଅଛନ୍ତି? ଠିକ୍ ସେହି ସମୟରେ ଧର୍ମପଦଙ୍କ ମା କହନ୍ତି, ରେ ପୁତ୍ର, ତୁ ଯେତେବେଳେ ମୋର ପେଟରେ ବଢ଼ୁଥିଲୁ, ଠିକ୍ ସେହି ସମୟରେ ତୋର ପିତା କଳିଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶ ହେଲା ଯେ ସେ ଏକ ମନ୍ଦିରଟିଏ ନିର୍ମାଣ କରିବେ। ସେଇଥିପାଇଁ ସେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଯାଇଛନ୍ତି। ଯେତେବେଳେ ସେହି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବ, ସେ ଆମ୍ଭ ପାଖକୁ ଫେରି ଆସିବେ। ଠିକ୍ ସେହି ସମୟରେ ଧର୍ମପଦ ଯାଇ ତାଙ୍କ ବାପାଙ୍କ ଅର୍ଥାତ୍ ବିଶୁ ମହାରଣଙ୍କ ସମସ୍ତ ବହିପତ୍ର ଖୋଜାଖୋଜି କଲା। ସେ କାରିଗରୀ ବିଦ୍ୟାର ବହିପତ୍ର ଆଣି ପଢ଼ିବାକୁ ଲାଗିଲା। ନିଜ ବାପାଙ୍କର ସମସ୍ତ କାରିଗରୀ ବିଦ୍ୟାର ପୁସ୍ତକଗୁଡ଼ିକୁ ପଢ଼ି ଅନେକ ଜ୍ଞାନ ଅଧ୍ୟୟନ କରିସାରିଥିଲା। ଦିନେ ମାଙ୍କୁ କହିଲା, ହେ ମା, ଯଦି ତୁମେ ଆଦେଶ କର, ତାହେଲେ ମୁଁ ନିଜ ପିତାଙ୍କ ପାଖକୁ ଯିବାକୁ ଚାହିଁବି। ମା କହିଲେ, କାହିଁକି ନୁହରେ ପୁତ୍ର, ତୋର ପିତାଙ୍କୁ ଦର୍ଶନ କରିବାର ତୋର ପ୍ରାପ୍ତ ବୟସ ହୋଇସାରିଲାଣି, ତୁ ଆରାମରେ ଯା, ବାପାଙ୍କ ପାଖକୁ ଯିବୁ ଏବଂ ବାପାଙ୍କୁ ଦର୍ଶନ କଲେ ତୋତେ ତୋ ବାପା ନିଶ୍ଚୟ ଦେଖି ଖୁସିରେ ଉତ୍ଫୁଲ୍ଲିତ ହୋଇଯିବେ। କିନ୍ତୁ ତୋତେ ତୋ ବାପା ଚିହ୍ନିବେ କେମିତି? ସେଇଥିପାଇଁ ତୁ ଆମ ବାରିଆଡ଼େ ଫଳିଥିବା ବରକୋଳିକୁ ନେଇକି ଯା, ତୋ ସହିତ ଆମ୍ବ ପୋଷା କୁକୁର କାଲୁକୁ ମଧ୍ୟ ନିଜ ସାଙ୍ଗରେ ନେଇକି ଯା। ସେ ନିଜ ପୋଷା କୁକୁର କାଲୁ ଏବଂ ବାଡ଼ିରେ ଫଳିଥିବା ବଛା ବଛା ପାଚିଲା ବରକୋଳିକୁ ଧରି ବାହାରି ପଡ଼ିଲା ନିଜ ବାପାଙ୍କ ପାଖକୁ। ସେ ନିଜ ଘରୁ ବାହାରି ପଡ଼ିଲା ବାପାଙ୍କ ପାଖକୁ। ଏପଟେ ବିଶୁ ମହାରଣା ସମସ୍ତ ମନ୍ଦିର କାର୍ଯ୍ୟ ଶେଷ କରି ମନ୍ଦିରର ଚୂଳ ନିର୍ମାଣ ହୋଇନପାରୁଥିବା ପାଇଁ ସେ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଏପଟେ ରାଜାଙ୍କ ଆଦେଶ, ଯଦି ଆସନ୍ତା ପ୍ରଭାତ ସୁଦ୍ଧା ମନ୍ଦିରର ଚୂଳ ନିର୍ମାଣ ନ ହୁଏ, ତାହେଲେ 1200 ବଢ଼େଙ୍କର ହେବ ମୁଣ୍ଡ ଛେଦନ। ଏପଟେ ସମସ୍ତ କାରିଗରମାନଙ୍କ ମଧ୍ୟରେ ଭୟଙ୍କରର ଲହରୀ ଖେଳି ଯାଇଥାଏ। ପିତା ବିଶୁ ମହାରଣା ମଧ୍ୟ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ସେହି ସମୟରେ ପୁତ୍ର ଧର୍ମପଦ ସେହି ସ୍ଥାନକୁ ପ୍ରବେଶ କରେ। ସେଟାକୁ ଗଲା
से स्थान एक कारीगर को 1200 कारीगर मानक एक कारीगर को डाकिला एवं से कारीगर को कहला आपण मो पिता जानते कि ठीक से ही समय से कारीगर जनक कहते तुम पिता नाम कौन धर्मपद कहे मो पिता नाम हूँ विशु महाराणा। ठीक से ही समय से कारीगर जनक पचारती तुम्हें हूँ कौन विशु महाराणा पुत्र से काल विलंबन कर धर्मपद को नहीं से विशु महाराणा पाखक पहुंची गले एवं विशु महाराणा पाखक जाए धर्मपद निज पिता देखी आनंदित हो गले। ठीक से ही समय से कारीगर जनक पचारती विशु महाराणा ये किए कहीं मो पाखक आसी। ठीक से ही समय से कारीगर जनक कहती ये हूँ आपण पुत्र हेले मुमती जानवी ये हूँ मो पुत्र। ठीक से ही समय धर्मपद कहती बापा आम बाड़ी में फली बरकोली मु सांगर नहीं आसी मो सहित आपण पोषा कुकुर कालू आसी। ठीक से ही समय बरकोली को चाखी से कुकुर को देखी धर्मपदर पिता अर्थात विशु महाराणा आनंद उत्साह भाव विहल हो गले संगे संगे जाए निज पुत्र को आलिंगन कले आलिंगन कर कांदीबा को लगे। एपटे मंदिर निर्माण न होवार चिंता अंपटे 12 वर्ष निज संतान को देख भाव विहल हो। ठीक से ही समय धर्मपद निज पिता पचारती हे पिता कहेंगे तुम्हें चिंतामग्न हो यही स्थान में बसी। ठीक से ही समय धर्मपद पिता कहती पुत्र मंदिर समस्त निर्माण कार्य आम शेष करूँ किंतु मंदिर चूड़ अर्थात दधि नौती कहीं मध्य बसाइबारे असमर्थ। ठीक से ही समय धर्मपद कहती पिता जदि आदेश हुए मु एक कथा कह दौछ आदेश कही विशु महाराणा आदेश दे निज पुत्र संतान को। ठीक से ही समय धर्मपद कहे आपण समस्त पुस्तक मु अध्ययन करी से दधिनौती मु अध्ययन करी मुझे जा मंदिर चूड़े से दधिनौती किपर बसीपार देखिक आसीपारि ताल मु निश्चय से ही दधिनौती बसई पार चेष्टा करी छोट संतान किपर भाव से मंदिर को चढ़ियापाई निज पुत्र को आदेश देवे शेषे कौन करेंगे भावी जितेबले धर्मपद अनेक अली कले शेषे धर्मपद को आदेश दे धर्मपद जा मंदिर चूड़ पहुंची गले सबू स्थिति को अनुध्यान कले क्यों स्थान के प्रस्तर आनी खंजिले चूड़ निर्माण हो पार से संगे संगे निज पिता कहले पिता मु निश्चय यही दधिनौती बसई पारि आल विलंबन कर धर्मपद प्रस्तर पर प्रस्तर को रखी दधिनौती निर्माण करदे। आश्चर्य होगले जो कम को 12 वर्ष बढ़े करे ना से ही कम को एक साधारण शिशु अर्थात धर्मपद करी देखेदेला से माने धर्मपदर पिता अर्थात विशु महाराणा साबासी जनइले एवं कहले एहिपरि पुत्र समस्त पितामाता कूल जन्म हुए ताहले आमरी कलिंग राज्य अनेक अग्रगति कर किसी समय गला धर्मपद को समस्ते साबासी दे था। ठीक से ही समय रे एक कारीगर बंधु आसी कहले हे विशु महाराणा जो कथा को आम ये सरल भाव नौ कथा से सरल नुह बरम अधिक जटिलतर कारण काली सकाळे जिते बेले राजा आसी देखिबे जो कम को 12 वर्ष बढ़े करि पारिले नाही से ही कम को एक 12 वर्षर शिशु करी देखाई देछि। एहा कोनो आम वंश प्रति एक निंदनीय कथा नुहे जदि से कथा जानिबे ताहेले समस्त 1200 बढ़ेंकर निश्चय मुंड छेदन होइबो। ठीक से ही समय आउ जने कारीगर बंधु कहले ताहेले आमे कौन करिबा अति आश्चर्यर कथा करुणर कथा दुखर कथा धर्मपद आग को आसी समस्त कारीगर बंधु मानंकु कहले हे मोर कारीगर कुल 1200 बढ़े पाई कौन मु एक सामान्य 12 वर्षर शिशु मोर जीवन को दे पारिबि नाही जदि मु जीवन
बारश बढ़े मानी देदेवी ताल धन्य होजी आम कारीगर कूल मोपाई जय जय नारा लगे कारण गोटे कारीगर शिशु बारश बढ़ी जीवन रक्षा कर देला कह सब कही बापा को नमस्कार करी संगे संगे जाए मंदिर चूड़ समुद्र को डे पड़े दुखर विषय बार वर्ष पर निज शिशु संतान को देखी धर्मपद पिता विशु महाराणा भावविहल हो कांदी किंतु से ही दिन ही निज पुत्र को से हराई देथिले। समस्त राति सारा से कांदिले कारीगर कूल मध्य कांदिला झुरी झुरी से माने रातिरा बीतई देले। सकाल हेला महाप्रतापी राजा नरसिंह देव से स्थान को आसी विजय मान कले एवं जितेबेरे से कोणार्क चूड़ को देखिले कोणार्क दधिनौती बस चलता अत्यंत खुशी हो से कारीगर कूल को धन्यवाद अर्पण कले एवं संगे संगे रंगसभार आयोजन करी मंदिर प्रतिष्ठा किपर भाव से माने चिंता कले। एपटे विशु महाराणा समस्त कारीगर को धरी निज गृह को फेरी आसु था जिते बेले से निज घर को फेरी आसिले धर्मपद माँ तांकु प्रश्न कले हे स्वामी आंभरी पुत्र धर्मपद को आपण को पठाई थी से कौन आपण सहित भेट है कौन तुम्हें चिन्ही पारिल ठीक से ही समय रे कांदी कांदी विशु महाराणा निज स्त्री को समस्त कथा कहिले। शेषे दुई स्वामी स्त्री धर्मपद को झुरी झुरी कांदी कांदी दिन बिताइले। एपटे राजा मंदिर किपरि भावरे प्रतिष्ठा हेबो सेति पई चिंता करथांति एवं शिवे सांतरा से निमंत्रण करी मंदिर निर्माण मंदिर प्रतिष्ठा पई आलोचना करथांती। शिवे सांतरा कहिले हे राजा एही मंदिर टी एही तिथि रे जदि आमे प्रतिष्ठा करिबा ताहेले मंदिर रो शुभ लग्न जणा पडुछि जदि एही शुभ लग्न रे आमे मंदिर टी प्रतिष्ठा करिबा ताहेले मंदिर शुभ मंदिर भाव रे जणा जीव नहले अशुभ हो रही जीव। किंतु शिवे सांतरा को कथा को न मानि यथाशीघ्र से मंदिर प्रतिष्ठा कार्य राजा आरंभ करदे। मंदिर प्रतिष्ठा हला एवं पूजार्चना मध्य हला किंतु किछि दिन परे मंदिर रु अनेक दुखद खबर बाहर को आसिला जेमिति कि मंदिर रु अनेक प्रस्तर तले पड़िया को लागिला जहाँकि मंदिर पर एक अशुभ संकेत। राजा अनेक सैन्य सामंत को यही अशुभ संकेत संधान करने पठाई देले। जिते बेले से सैन्य मान जाई सब तथ्य संग्रह करी राजा पाख को आसी बखणु थांती एक सैन्य कहिले हे राजा यही मंदिर निर्माण दिन ठू अशुभ। राजा यह सब शुणी से सैन्य को प्रश्न कले कौन पाई अशुभ ना आपण जो बारश बढ़े नियोजित कर मंदिर टी निर्माण करते से ही मंदिर चूड़ एक बार वर्षर शिशुटीए दधिनौती स्थापन करपण से बारश बढ़े को मारिदे कथा कही थवरु से बार वर्षर शिशुटी मंदिर चूड़ को जा निजक आत्माहुति राजा यही सब कथा शुणी अत्यंत
ଦୁଃଖରେ ପଡ଼ିଗଲେ। ସେ ସେଇ ଶିଶୁର କଥାକୁ ସୁମରୁଥିଲେ ଏବଂ ବିଶୁମହାରାଣାଙ୍କୁ ମନେ ମନେ ଧନ୍ୟବାଦ ଦେଉଥିଲେ। ଧନ୍ୟରେ କାରିଗର କୁଳ, 1200 ବଢ଼େଇ ପାଇଁ ଏକ 12 ବର୍ଷର ଶିଶୁକୁ ତୁମେ ତ୍ୟାଗ କରିପାରିଲ। ଶେଷରେ ରାଜା ବାଧ୍ୟ ହୋଇ ମନ୍ଦିରର ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟକୁ ସ୍ଥଗିତ ରଖିଦେଲେ। ସେହିଦିନଠୁ ମନ୍ଦିର ଆଜି ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। ଏହି କାହାଣୀଟି ଏଇଠୁ ଶେଷ ହେଲା। ଧର୍ମପଦର ଏହି କାହାଣୀ ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ତଥା ଭାରତବର୍ଷରେ ଏକ କିମ୍ବଦନ୍ତୀ ହୋଇ ରହିଗଲା। ସମସ୍ତେ ଧର୍ମପଦକୁ ଏକ ଧର୍ମସନ୍ତାନ ଭାବରେ ଗ୍ରହଣ କଲେ। ସମସ୍ତ ପୁସ୍ତକମାନଙ୍କରେ ଧର୍ମପଦର କିମ୍ବଦନ୍ତୀକୁ ପଢ଼ିଲେ ଏବଂ ଧର୍ମପଦକୁ ଧନ୍ୟ ହେ ଧର୍ମପଦ କରି ଜୟ ଜୟ ନାରା ଲଗାଇଲେ। ଏଥିଲା ଧର୍ମପଦର ଆତ୍ମକାହାଣୀ। ଏହିପରି ଅନେକ ଓଡ଼ିଶାର ମନ୍ଦିର ତଥା ଅନେକ ମହାନ ବ୍ୟକ୍ତିଙ୍କର ଏବଂ ଦେବାଦେବୀଙ୍କର ଗୁପ୍ତ ରହସ୍ୟ ତଥା ଆତ୍ମକାହାଣୀ